ଦେଖନ୍ତୁ, ଏ ସରକାର ଗୋଟେ 20 ବର୍ଷର ଇଏ ଯେଉଁ ସରକାର ଗୋଟେ ସ୍ୱଚ୍ଛାଚାରୀ ତାଙ୍କ ଭିତରେ ବଢ଼ିଯାଇଛି, ଏଠି ଆଇନର ଶାସନ ନାହିଁ। ଯଦି ଆପଣ ନୟାଗଡ଼ ଜିଲ୍ଲା କଥା କହିବେ, ମୁଁ ମୂଳରୁ ଦାୟୀ କରିବି। ପରୀର ଆଜି ଯଦି ନ୍ୟାୟ ପାଇନି, ଏଥିପାଇଁ ନୟାଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକର ଏବଂ ଲୋକାଲ ଥାନାର ଯିଏ ଆଇଆଇସି ସିଏ ହେଉଛନ୍ତି ଏଥିପାଇଁ ମୁଖ୍ୟତଃ ଦାୟୀ। ଯଦି ଗୋଟେ ଝିଅର ହତ୍ୟା ହେଲା, ଯଦି ଆମେ ଠିକ୍ ତଦନ୍ତ କରିଥାନ୍ତେ। ଏମିତି ମଧ୍ୟ ଓଡ଼ିଶାରେ ବହୁ କେସ୍ ଅଛି ଯେଉଁଟା ପୋଲିସ ଡିଟେକ୍ଟ କରୁଛି, କିନ୍ତୁ କିଛି କେସ୍ ରିଟେଟ୍ କରିପାରୁନାହାନ୍ତି। ଏଇଟା ଗୋଟେ ଏମିତି ଗୋଟେ କେସ୍ ନଥିଲା ଯେଉଁ ଏଇଟା ଡିଟେକ୍ଟ ହେଇପାରିନଥାନ୍ତା। ଏମାନଙ୍କର ଆନ୍ତରିକତା ନଥିଲା, ଏମାନେ ହାଲକି ହେଇକିରି କଥାଟାକୁ ନେଇଥିଲେ, ଏମାନେ ଇନଭେଷ୍ଟିଗେସନ୍ ବେଳେ ଛୁଟିରେ ଯାଇଥିଲେ। ତେଣୁ କୋଭିଡ୍ର ଆଳ ଦେଖାଉଛନ୍ତି, ଲକ୍ଡାଉନ୍ର ଆଳ ଦେଖାଉଛନ୍ତି, ପ୍ରକୃତରେ ଏ କଥା ନୁହଁ। ଏମାନେ ଘଟଣାକୁ ଯେତିକି ସମ୍ବେଦନଶୀଳତାର ସହିତ ପୋଲିସ ଗ୍ରହଣ କରିବା କଥା, ନୟାଗଡ଼ରେ ପୋଲିସ ନେଇନାହାନ୍ତି। ଆଜି ନୟାଗଡ଼ ପୋଲିସ ଲାଗି ସାରା ରାଜ୍ୟରେ ଆଜି ପୋଲିସ ନିନ୍ଦିତ ହୋଇଛି। ପୋଲିସ ସ୍ଥାନ ଏକ ମନ୍ଦିର ଯେଉଁ କଥା କୁହାଯାଉଛି, ଆଜି ନୟାଗଡ଼ ପୋଲିସ ଲାଗି ଆଜି ନିନ୍ଦିତ ହୋଇଛି ସାରା ରାଜ୍ୟରେ ଓଡ଼ିଶା ପୋଲିସ, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଆଜି କ୍ଷୁର୍ଣ୍ଣ ହୋଇଛି ଏଇଥିପାଇଁ।